ମୁଁ ଜାଣିକି ବହୁତ ଖୁସି ହେଲି ଏଠି ଯେଉଁ ବି ଆଡମିଟ୍ ହେଇଥିଲେ ସମସ୍ତ ଆପଣମାନଙ୍କର ସହଯୋଗରେ ଆପଣମାନଙ୍କର ଚେଷ୍ଟାରେ ଆପଣମାନଙ୍କର ସାକ୍ରିଫାଇସ୍ରେ ଦିନରାତ୍ରି ଆପଣ କାମ କରିଛନ୍ତି ସେଥିପାଇଁ ସମସ୍ତ ଭଲରେ ଅଛନ୍ତି ସୁସ୍ଥ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଭଲ କାମ କରିଛନ୍ତି ଏମିତି କାମ କରିବା କାହା ଉପରେ ବହୁତ ବିଶ୍ୱାସ ଅଛି ତାଙ୍କୁ ବଡ଼ା କୁହନ୍ତି ଆପଣଙ୍କର ହସ୍ପିଟାଲକୁ କୁହାଯାଉଛି ବଡ଼ା ଡାକ୍ତରଖାନା ନା ଆଶା ଆଉ ବିଶ୍ୱାସ ଏଇ ଡାକ୍ତରଖାନା ଉପରେ ଅଛି ସୋ ୟୁ ଆର୍ ଅଲ୍ ଲିଭିଂ ଆଣ୍ଡ ମେଣ୍ଟେନିଂ ଦାଟ୍ ଟ୍ରେଡିସନ୍ ବହୁତ ବହୁତ ଧନ୍ୟବାଦ କାଲି ଫାର୍ଷ୍ଟ ଯେତେବେଳେ ଆମେ ଆକ୍ସିଡେଣ୍ଟ ବିଷୟରେ ଜାଣିଲୁ ତ ଫାର୍ଷ୍ଟ ଆମେ ଡିସାଇଡ୍ କଲୁ କି ଯଦି ଏତେ ଫାଟାଲିଟିସ୍ ମାନେ ଭିକ୍ଟିମ୍ସ ଅଛନ୍ତି ତ ଫାର୍ଷ୍ଟ ବ୍ଲଡ୍ ଦରକାର ହେବ ବହୁତ ଜଣଙ୍କୁ ତ ଫାର୍ଷ୍ଟ ଆମେ ସାର୍ମାନଙ୍କ ସହିତ ଡିସ୍କସ୍ କରିକି ଆମେ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କଲେ ଆଜି ସକାଳୁ ସେଇ ଗ୍ରୁପ୍ରେ 900 ମାନେ ଅଦର ପିପଲ୍ ଅଲ୍ସୋ ଦେ ହାଭ୍ ଜଏନ୍ ଆଣ୍ଡ 900 ପିପଲ୍ ହାଭ୍ ଜଏନ୍ ଆଣ୍ଡ ଟୋଟାଲ୍ 150 ୟୁନିଟ୍ and it will be helpful to around 450 people. Excellent. Very good. Great job. ସମସ୍ତେ ଆମେ ମିଳିତ ଉଦ୍ୟମରେ ଏଇଟା ସାର୍ ଯେତିକି ଆମ ପରିବର୍ଷରେ ସକ୍ସେସଫୁଲ୍ ହେଇଛୁ ଆଉ ଆଶା କରୁଛୁ ଆଗକୁ ଯେତେ ପେସେଣ୍ଟ ବି ଆସୁଛନ୍ତି ବାଲେଶ୍ୱର ଆମେ ତା ପାଇଁ ବି ରେଡ଼ି ହେଉଛୁ ଆମେ ସମସ୍ତେ ରେଡ଼ି ହେଉଛୁ ଯେତେ ରାତି ହେବ ଯେବେ ହେବ ଆମେ ରେଡ଼ି ହେଉଛୁ ମୁଁ ଆଶା କରିବି ପିପୁଲ୍ ସୁଡ୍ ନୋ ଦିସ୍ ସାଇଡ୍ ଅଫ୍ SCB ଦ କମିଟମେଣ୍ଟ ଦ ଡେଡିକେସନ୍ ଦ ସାକ୍ରିଫାଇସ୍ ୟୁଆର ଇନ୍ସପିରେସନ୍ ପିପୁଲ୍ ସୁଡ୍ ନୋ ଆବାଉଟ୍ ଇଟ୍ ୱେଦର ଇଟ୍ ଇସ୍ କୋଭିଡ୍ ଆର୍ କୋରମଣ୍ଡଲ ୟୁ ଗାଇଜ୍ ହାଭ୍ ଶୋନ୍ ଇଟ୍